ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ଥିଲା ସନ୍ଧ୍ୟା 6ଟା ବେଳର ଦୃଶ୍ୟ ବାହାରର। ଏତେ ଗରମ ହେଉଥିଲା, ତଥାପି ବି ସାଇରା ବାହାରେ ବସିକି ଦୋଳି ଖେଳୁଥିଲା। ମୁଁ ଟିକେ ବାହାରେ ବୁଲିବାକୁ ପଳେଇଲି। ଦେଖନ୍ତୁ, କେତେ ଛୋଟ ଛୋଟ ଆମ୍ବ, ପୁରା ଟିପ ଟିକର ଟିକର। ଜୁମ୍ କରିକି ଦେଖିଲି, ବଡ଼ ଟିକେ ଦେଖାଯାଉଛି। ତା ଦେଖା ଦେଖା ମୁଁ ବି ଦୋଳିରେ ଟିକେ ବସି ପଡ଼ିଲି। ତାପରେ ଇଏ ତାଳସଜ ଛଡ଼େଇକି ରଖିଥିଲେ, ତାକୁ ଟିକେ ଖାଇଦେଲି। ଏପଟ ସେପଟ ହେଇକି ସନ୍ଧ୍ୟା ଦେଇକି ଇଏ ଛତୁ ଆଣିଥିଲେ। ତାପରେ ଛତୁ କାଟିବା ପାଇଁ ବସିଗଲି। ବହୁତ ଗୁଡ଼ିଏ ଆଣିଥିଲେ। ଛତୁ ଗୁଡ଼ା ପୁରା ଫ୍ରେଶ୍ ଥିଲା। ମୁଁ ମୋ ନିଜ ପାଇଁ ଖାଲି କରିଥିଲି। ସେଦିନ ନନଭେଜ୍ ବୋଧେ ହେଇଥିଲା, ସମସ୍ତେ ଖାଇଲେ। ମୁଁ ଭେଜ୍ ଖାଉଛି, ସେଥିପାଇଁ ମୋ ପାଇଁ ଛତୁ ଆଉ ପଖାଳ ଖାଇବି ବୋଲି ଭାବିଲି। ଅଧା ଅଧାରୁ ତିନି ଭାଗ ରଖିଦେଲି ଆଉ ଅଳ୍ପ ଟିକେ କରିକି ଖାଇଲି। ବୋଉ ଏଠି ଆମ୍ବ ଖଟା ତିଆରି କରୁଛନ୍ତି। ସାଇରାର ଆଜି ବର୍ଥଡ଼େ ପାର୍ଟି ଥିଲା ଜଣଙ୍କର, ସିଏ ଯାଇଥିଲା ବର୍ଥଡ଼େ ପାର୍ଟି। ତାପରେ ମୋ ଛତୁ ମୁଁ ଭାଜିକି ରଖିଦେଲି। ତାପରେ ସାଇରାକୁ ପାଠ ପଢ଼ାଇବାକୁ ବସିଗଲି। ସେ ପାଠ ପଢ଼ି ସାରିଲା ପରେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ପୁରା ସେମ୍ ଦେଖା ହେଉନାହାନ୍ତି? ମୁଁ ଜମାରୁ ବି ଚିହ୍ନି ପାରୁନି। ଦେଖିଲେ, କିଛି ଡିଫରେନ୍ସ ଲାଗୁଛନ୍ତି? ସେ ନିଜେ କହିବେ। କହିବେ, ଯିଏ ବଡ଼, ତାଙ୍କ ହାତରେ ଗୋଟେ ଧାଗା ବନ୍ଧା ହେଇଛି, ସେ ନିଜେ କହିବେ। ଆଉ you ବି ଯିଏ, ସେ କହିଲେ ମୋର ଦୁଇଟା ଦାନ୍ତ ଭାଙ୍ଗିଛି ଆଉ ତାର ଗୋଟେ। ଆଉ ଯାହା ବି ହେବ, ସେମ୍ ସେମ୍ ହେବ। ତାଙ୍କୁ ଜ୍ୱର ହେଲେ ତାଙ୍କୁ ବି ଜ୍ୱର ହେବ, ତାଙ୍କ ଦେହ ଖରାପ ହେଲେ ତାଙ୍କର ବି ଦେହ ଖରାପ ହେବ। ତାପରେ ମୁଁ ରାତିର ପଖାଳ ଖାଇ ଦେଇକି ଶୋଇପଡ଼ିଲି। Good night, bye. ମୋ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।